ନିସ୍କିରେ ଭୟଙ୍କର ବର୍ଷା ହେଉଛି। ଦର୍ଶକମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଏଠି ପବନ ବହୁଛି ଆଉ ବର୍ଷା ହେଉଛି। ଆମେ ସମସ୍ତେ ନିସ୍କି ମଣ୍ଡଳରେ ଅଛୁ। କୁଆଡ଼େ ବି ବାହାରିବାକୁ ସୁବିଧା ନାହିଁ। କେମିତି ଯିବୁ ବୋଲିକି ଆମେ ବେସେଣ୍ଟକୁ ମୋତେ ଘରଠୁ ବାହାରକୁ ଟାଣି ନେଇଛି। ଏଇ ପବନକୁ ଦେଖିପାରିବେ। ତଳପଟେ ସବୁ ଘର ଯାକ ଦେଖାଯାଉଛି ଆଉ ପବନ ଯେଉଁ ପ୍ରକାର ବହୁଛି ନା ଆମକୁ ନିଜକୁ ବି ଭଲ ଲାଗୁଛି ନା ଭୟ ଲାଗୁଛି। ଆଉ ଦୁଃଖରେ ପୁରା ଭାଙ୍ଗି ପଡ଼ିଛନ୍ତି। କିଏ ଘରକୁ ବାହାରି ପାରୁନାହାନ୍ତି। ଏମିତି ଅବସ୍ଥାରେ ଅଛନ୍ତି। ଏମାନେ ସବୁ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, ଇଚ୍ଛା କରୁଛନ୍ତି, କିନ୍ତୁ ବାହାରି ପାରୁନାହାନ୍ତି। ଏତେ ଲୋକ ସବୁ ଅଛନ୍ତି ଆଉ ଭିତରେ ମଧ୍ୟ ଅଛନ୍ତି। ଦେଖନ୍ତୁ ଏଠି ଯେତିକି ଅଛନ୍ତି ସବୁ ଭିତରେ ଅଛନ୍ତି ଆଉ ବାହାରେ ବାକି ଲୋକ ବାହାରେ ଅଛନ୍ତି। ସାର୍ ବର୍ଷା ଆସିବା ଦ୍ୱାରା ଆପଣଙ୍କର କ'ଣ ଉପକାର ହେଉଛି ନା ଅପକାର ହେଉଛି ଟିକେ କୁହନ୍ତୁ। ବର୍ଷା ଗୋଟେ ଉପକାର ଜିନିଷଟି ଅଟେ। ଏହାଦ୍ୱାରା ଆମର ଜୀବିକା ଜଳ ହିଁ ଜୀବନ ଅଟେ। ଏହା ତ ସୁନିଶ୍ଚିତ ଇତିହାସ କୁହେ। ବୈଜ୍ଞାନିକ ଆଜି ଆମମାନଙ୍କୁ ସୁଚାରୁରୂପେ ଦିଏ ଭିତ୍ତିମୂଳିକ ମାଟିକୁ ଯଦି କୌଣସି ଚାଷବାସ କରାଯାଏ ତେବେ ନିହାତି ଜଳର ଆବଶ୍ୟକତା ଅଛି। ଏହାଦ୍ୱାରା ଆମର ବର୍ଷା ଆସିବା ଦ୍ୱାରା ପ୍ରାଣୀର ମଙ୍ଗଳ ହୁଏ। ମନୁଷ୍ୟର ଜୀବନ କାଟିବାରେ ଏକ ଆକାଙ୍ଗର ସଂଖ୍ୟା ଅଟେ। ଠିକ୍ ଅଛି, ସେଇଟା ତ ବାସ୍ତବିକ ସତ ଆଜ୍ଞା। ଏବେ ବର୍ତ୍ତମାନ ଯେଉଁ ପ୍ରକାର ପବନ ବହୁଛି ଆଉ ଘଡ଼ଘଡ଼ି ବି ହେଉଛି ସେଥିଦ୍ୱାରା ଆପଣଙ୍କର କ'ଣ ମତ ଟିକେ କୁହନ୍ତୁ। ଏହା ଏକ ସାଂଘାତିକ ଚିହ୍ନଟା ଅଟେ। ପ୍ରଭୁ ଯାହା ଇଚ୍ଛା କରନ୍ତି। ମୌସୁମୀରେ ଏହା କଥା କୁହାଯାଏ। ମୌସୁମୀ ଭୟଙ୍କର ଆସୁଅଛି। ଏହାର 43 ପାୱାର ସେଣ୍ଟିମିଟର ଅଛି। ଘଣ୍ଟା ପ୍ରତି ରଫ୍ତାର ମୁଁ ଜାଣେ 400ରୁ 500 କିଲୋମିଟର ଅଛି। ଆଶା କରୁଛି ଏହିପରି ଅବସ୍ଥା ଥିଲେ ସାଂଘାତିକ ହେବାର ସୁନିଶ୍ଚିତ। କିନ୍ତୁ ସମସ୍ତଙ୍କୁ ଏହା କହିବାକୁ ଚାହେଁ ସମସ୍ତେ ସୁରକ୍ଷା ଭାବରେ ଆଉ ଯେଉଁଠି ରହିବେ ଭଲ ରୁହନ୍ତୁ। ସାର୍ ବର୍ଷା ଆସିବା ଦ୍ୱାରା ଗାଁରେ କ'ଣ ଅବସ୍ଥା କ'ଣ ଖରାପ ହେବ ନା ଭଲ ହେବ ସେଇଟା ଟିକେ କହିବେ କି? ହଁ, ଏହାଦ୍ୱାରା କୌଣସି ଘର ଦ୍ୱାରା ଭାଙ୍ଗିବାର ସମ୍ଭାବନା ଅଛି ଏବଂ ବୃକ୍ଷ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ଆଉ ବିଶେଷ କରି ପଶୁ ପକ୍ଷୀ ଏମାନଙ୍କର ବହୁତ ସଂଖ୍ୟକରେ ବିପଦ ଘଟିବାର ଆଶଙ୍କା ଦେଖାଯାଉଛି। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।